ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ବେଲାଇକନ୍କୁ ଯାହାଦ୍ୱାରା ଆମର ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ ନମସ୍କାର ବନ୍ଧୁଗଣ ଓମ୍ ନମ ଶିବ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଫ୍ରେଣ୍ଡସ୍ ହୋଇଯାଆନ୍ତୁ ଆପଣ ସାବଧାନ କାହିଁକି ନା ଆଗକୁ ଏ ସାତ ଦିନରେ ଯଦି କହିବା ଗ୍ରହଙ୍କର ମହା ପରିବର୍ତ୍ତନ ହେବ ଆଉ ଆପଣଙ୍କ ଜୀବନରେ ଆପଣ ବଡ଼ ପରିବର୍ତ୍ତନକୁ ଅନୁଭବ କରିବେ ଆଜିର ଏ ଭିଡ଼ିଓ ପୁରା ଗ୍ରହ ଗୋଚର ଉପରେ ଆଧାରିତ ଅଟେ ଏବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ମଧ୍ୟ ଯାଉଛି ଆଉ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯେହେତୁ ହେବାକୁ ଯାଉଛି ତ ସୂର୍ଯ୍ୟ ଚନ୍ଦ୍ରମା ଦୁଇଟିଙ୍କର ଅଲଗା ଅଲଗା ପ୍ରଭାବ ଆପଣଙ୍କ ରାଶିରେ ବ୍ୟାପାର ଦୃଷ୍ଟିରୁ ଚାକିରି ଦୃଷ୍ଟିରୁ ପାରିବାରିକ ଜୀବନ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ପ୍ରେମୀ ଜନଙ୍କ ପାଇଁ ବିଦ୍ୟାର୍ଥୀଙ୍କ ସହିତ ବେରୋଜଗାର ଲୋକଙ୍କ ପାଇଁ କିପରି ରହିବ ପୁରା ଦିନରେ ହେବା ପାଇଁ ଯାଉଥିବା ଶୁଭ ଅଶୁଭ ଘଟଣା ବିଷୟରେ ଆମେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବୁ ଏ ଭିଡ଼ିଓ ଭିତରେ ଆମେ କିଛି ସାବଧାନତା ଆପଣଙ୍କୁ କହିବୁ ଯାହାକୁ ଯଦି ଆପଣ ଆପଣେଇବେ ତ ସମୟ ରହିକି ହିଁ ଆପଣ ଅସୁବିଧା ଆସିବା ପୂର୍ବରୁ ହିଁ ସାବଧାନ ବା ସଚେତନ ହୋଇଯିବେ ଆଉ ଭିଡ଼ିଓରେ କିଛି ଉପାୟ ରହିଛି ଯାହା ପଇସା ସମ୍ବନ୍ଧିତ ଅଟେ ତେଣୁ ଯଦି ଆମେ ଆପଣମାନଙ୍କୁ କହିବୁ ତ ସ୍ୱଚ୍ଛ ଶ୍ରଦ୍ଧା ଭାବରେ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଜିନ୍ଦଗୀରେ କେମିତି ପରିବର୍ତ୍ତନ ଆସୁଛି ଦେଖି ନିଅନ୍ତୁ ଯଦି ଆମେ କହିବା ଆଗାମୀ ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ ତାରିଖର ସମୟ କିପରି ରହିବ କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସବୁଠାରୁ ପ୍ରଥମେ ଯେଉଁମାନେ ତାଙ୍କର ମାତା ପିତାଙ୍କୁ ଭଲ ପାଉଛନ୍ତି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ସାଙ୍ଗରେ କମେଣ୍ଟ ବକ୍ସରେ ଭୋଲାବାବାଙ୍କର ସଚ୍ଚା ଭକ୍ତ ହୋଇଥିଲେ ଓମ୍ ନମ ଶିବା ଅବଶ୍ୟ ଲେଖନ୍ତୁ ଏହା ଦ୍ଵାରା ଆପଣଙ୍କର ସବୁ ବିଗିଡ଼ିଥିବା କାମ ବନିକି ଯିବ ଆସନ୍ତୁ ଜାଣିବା ଭିଡ଼ିଓ ଆରମ୍ଭ କରିବା ବହୁତ ହିଁ ଅମୂଲ୍ୟ ବିଚାର ସହିତ ଯାହା ଆପଣଙ୍କ ଜୀବନକୁ ବଞ୍ଚାଇ ଦେବ ଫ୍ରେଣ୍ଡ ଯଦି ଆପଣ ଜୀବନରେ କିଛି ବନିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଶହେ ବର୍ଷ ବଞ୍ଚିବାର କିଛି ଜରୁରତ ନାହିଁ ବାସ୍ ଗୋଟେ ଦିନରେ ଆପଣ ଏମିତି କିଛି କାମ କରିକି ଦେଖେଇ ଦିଅନ୍ତୁ ଯାହା ଦ୍ଵାରା ପୁରା ଦୁନିଆ ଆପଣଙ୍କୁ ଶହେ ବର୍ଷ ପର୍ଯ୍ୟନ୍ତ ମନେ ରଖିବ ଫ୍ରେଣ୍ଡ ଜୀବନ ଲଢେଇ କରିବାର ନୁହଁ ବଡ଼ ହେବାର ଦରକାର କହିବାର ଅର୍ଥ ଆପଣ କେତେ ବର୍ଷ ବଞ୍ଚିବେ ତାହା ମହତ୍ଵପୂର୍ଣ୍ଣ ନୁହଁ ଆପଣ କେତେ ସମୟ ପର୍ଯ୍ୟନ୍ତ କଣ କାମ କରିଛନ୍ତି କାହାକୁ କେତେ ହେଲ୍ପ କରିଛନ୍ତି ନିଜେ କେତେ ଭଲ କାମ କରିଛନ୍ତି ତା ଦ୍ଵାରା ଜଣାପଡ଼େ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ସମାଜରେ ଆପଣଙ୍କର ମାଂସମାନ ବଢିବ ଲୋକ ଆପଣଙ୍କୁ ଜାଣିବେ ଆଉ ଲୋକ ଆପଣଙ୍କର ମରିବା ପରେ ଆପଣଙ୍କୁ ୟାଦ୍ ମଧ୍ୟ କରିବେ ଏମିତିରେ ଯଦି କଥାଟି ଭଲ ଲାଗିଥାଏ ବା ପସନ୍ଦ ଆପଣଙ୍କୁ ଆସିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍ ଆଗକୁ ଆସୁଥିବା ମହତ୍ଵପୂର୍ଣ୍ଣ ଏ ସାତ ଦିନରେ ଗ୍ରହଙ୍କର ନକାରାତ୍ମକ ସ୍ଥିତି ଆପଣଙ୍କ କ୍ରୋଧରେ ବୃଦ୍ଧି ଆଣିବ ଆଉ ଆପଣଙ୍କର ଇଚ୍ଛା ଉପରେ ପାଣି ପକାଇକି ଦେବ ଯେଉଁ ମଣିଷ କ୍ରୋଧ କରିବ ତାକୁ ବହୁତ ବଡ଼ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ିବ ତେଣୁ ସାବଧାନ ରୁହନ୍ତୁ କ୍ରୋଧରେ ଆପଣ ନିଜେ ନିଜକୁ ଆଦୌ ବି ଡୁବାଇ ଦିଅନ୍ତୁ ନାହିଁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ବସ୍ଙ୍କ ସହ ଭଲ ଟ୍ୟୁନିଂ ବନେଇ ରଖିବା ପାଇଁ ଆଉ ଏ କଥାର ଧ୍ୟାନ ଆପଣ ରଖନ୍ତୁ କି ଆପଣଙ୍କର କାମ ଦ୍ୱାରା ଆପଣଙ୍କର ବସ୍କୁ କିଛି ପ୍ରୋବ୍ଲେମ୍ ନ ହେଉ ବ୍ୟାପାରୀ ବର୍ଗଙ୍କୁ ବ୍ୟାପାରରେ କିଛି ଧନହାନି ହେବାର ଆଶଙ୍କା ବନିକି ହିଁ ରହିଛି ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି ଶରୀରରେ ଅତ୍ୟଧିକ ୱାର୍କଲୋଡ଼୍ କାରଣରୁ ଥକାପଣ ମଧ୍ୟ ଆପଣ ଅନୁଭବ କରିବେ ଆଦୌ ବି ଡରିବାର ଆବଶ୍ୟକତା ନାହିଁ ଆରାମ କରନ୍ତୁ ପୁଣି କାମ କରନ୍ତୁ ପୁଣି ଆରାମ କରନ୍ତୁ ପୁଣି କାମ ଆପଣ କରନ୍ତୁ ଏମିତି ରୁଟିନ୍ ଚାଲିବାକୁ ଦିଅନ୍ତୁ କେବେ କେବେ ଆପଣଙ୍କୁ ଅଳସ୍ୱାମୀ ମଧ୍ୟ ଘେରିପାରେ ଏମିତି କିଛି ଘଟଣା ଘଟିବ ଯାହା ଆପଣଙ୍କୁ ଭଲ ନ ଲାଗେ ତେଣୁ ଆଦୌ ଆପଣ ଦୁଃଖିତ ନ ହୋଇ ଏସବୁ ଦିନର ଆରମ୍ଭ ପୁରା ଖୁସିର ସହ କରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର ଭୁଲ କର୍ମର ଦୁଆର ଏବେ ଭାଙ୍ଗିବା ପାଇଁ ଯାଉଛି ବହୁତ ସାରା ଏମିତି ଲୋକ ରହିଛନ୍ତି ଯେଉଁମାନେ ଧ୍ୟାନର ସହ ଶୁଣନ୍ତୁ ଯେଉଁମାନଙ୍କୁ ନିଜର କାଲିର ବଡ଼ ଚିନ୍ତା ଡରାଉଥିଲା କି ଭବିଷ୍ୟତରେ ମୋ ସହ କ'ଣ ହେବ ଭବିଷ୍ୟତରେ ମୋ ସହ ଏହା ନ ହେଇଯାଉ ମନରେ ସବୁବେଳେ ଏଗୁଡ଼ା ଆପଣଙ୍କର ରହିଥାଏ ଆମେ ଆପଣମାନଙ୍କୁ କହି ରଖିବୁ କି ଉପରବାଲା ଆମର କାଲି ଲେଖି ନଥାଏ ଆମର ଆଜି ଯାହା କର୍ମ ରହିଛି ଆମର ଆଜି ଯାହା ଭାବନା ରହିଛି ତ ସେସବୁ ହେଉଛି ଆଗାମୀ କାଲି ହୋଇଥାଏ তো যদি আজ আপনার নিজের ভাবনা নিজের কর্ম আবহারক ভালো বনাই দেবে তো এ কথার গ্যারেটি হয়ে যা আগামী ভবিষ্যৎ বহ ভাল রপরে আপনার চিন্তা করবার কোণি জরুরত না কথটি পছন্দ আসিলে ভিডিওটি লাইক করতো ও কমেন্ট বকসরে লেখানু জয় দেব ফ্রেন্ডস আগামী এই সাত দিনের বিদ্যার্থী পাঠ পড়া প্র ବହୁତ ବଡ଼ ପରିବର୍ତ୍ତନ ଆସିବ ଯଦି ଏମିତି କିଛି ହେଉଛି ତ ମା ବାପାଙ୍କର କଥା ବିଷୟରେ ଆପଣ ଚିନ୍ତା କରନ୍ତୁ ତେବେ ଆପଣଙ୍କର ମନ ପାଠ ପଢ଼ାରେ ଲାଗିବ ଆପଣଙ୍କ ଦ୍ୱାରା ପ୍ଲାନ୍ କରିଥିବା ଦିନଚର୍ଯ୍ୟା ଅନୁସାରେ ଆପଣ ସମୟକୁ ବିତାଇବେ ଅଚାନକ କୌଣସି ଖାସ୍ ଜରୁରୀ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ନଜର ଆସିବ ଆଉ ଏଥିରେ ବସ୍ଙ୍କ ଦ୍ଵାରା କୌଣସି ଏପରି କାର୍ଯ୍ୟ ଆପଣଙ୍କୁ ଦିଆଯାଇପାରେ ଯେଉଁ କାରଣ ପାଇଁ ଆପଣଙ୍କୁ ଅଧିକ କିଛି ଶିଖିବା ପାଇଁ ମିଳିବ ବ୍ୟାପାରୀ ବର୍ଗ ନିଜର ଜମା ପୁଞ୍ଜିକୁ ନିବେଶ ପ୍ଲାନିଂ କରିବେ ତା ସହିତ ଆଗକୁ ଆସୁଥିବା ସମୟରେ ନିବେଶ ହିସାବରେ ବହୁତ ଅଧିକ ସମୟ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ ଲକ୍ଷ୍ୟକୁ ସାଧିବା ପାଇଁ ସମୟ ବହୁତ ଭଲ ଅଟେ ସେଥିପାଇଁ ପର୍ଯ୍ୟାପ୍ତ ଟାଇମିଂ ଦେବେ ତ ଶୀଘ୍ର ହିଁ ଲକ୍ଷ୍ୟ ପ୍ରାପ୍ତି ଆପଣଙ୍କୁ ହୋଇଯିବ ବ୍ୟାପାରୀଙ୍କୁ ନିଜର ବ୍ୟାପାରରେ ସାବଧାନ ରହିବାକୁ ପଡ଼ିବ ବିଶେଷ ଭାବରେ ନିଜର ବା କଥାରେ ଆପଣଙ୍କୁ ସାବଧାନ ରଖିବାକୁ ପଡ଼ିବ ଅନ୍ୟଥା ବଡ଼ ପ୍ରୋବ୍ଲେମ୍ ଆସିପାରେ ତା ସହିତ ନିଜର ଜରୁରତ ଠାରୁ ଅଧିକ ପ୍ରଡ଼କ୍ଟରେ ଆପଣ ଧ୍ୟାନ ଦିଅନ୍ତୁ କ୍ୱାଲିଟି ଠାରୁ ଯଦି ଆପଣ ଦୂରେଇବେ ତ ଆପଣଙ୍କ ବିଜନେସ୍ ଡୁବିଯିବ ତେଣୁ ସାବଧାନ ରୁହନ୍ତୁ କ୍ୱାଲିଟି ଉପରେ ସବୁବେଳେ ପ୍ରଯତ୍ନଶୀଳ ରୁହନ୍ତୁ ଏହା ଦ୍ଵାରା ଦିନ ଦୁଇ ଗୁଣ ରାତି ଆପଣଙ୍କର ଚାରିଗୁଣ ହୋଇଯିବ ଜୀବନରେ ସବୁବେଳେ ଏ କଥାର ଧ୍ୟାନ ରଖିବେ କି ଲୋକଙ୍କ କଥା କିଛି ଭାବନ୍ତୁ ନାହିଁ ଲୋକ ଆପଣଙ୍କୁ ଖାଇବାକୁ କେବେ ଦିଅନ୍ତି ନାହିଁ

କିନ୍ତୁ ଲୋକଙ୍କ କଥା ଯଦି ଶୁଣିବେ ତ ଆଗକୁ ପହଞ୍ଚି ପାରିବେ ନାହିଁ ତେଣୁ ଆଗକୁ ଆସୁଥିବା ସମୟରେ ଏ କଥାର ଖାସ୍ ଖ୍ୟାଲ ଆପଣ ରଖନ୍ତୁ କୌଣସି ପ୍ରକାରର ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ନିଜର ଆତ୍ମବିଶ୍ୱାସର ଭରପୁର ବିଶ୍ୱାସ କରିବା ଦରକାର ଏବେ ଫ୍ରେଣ୍ଡସ୍ କିଛି ଉପାୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ ଅଟେ ଶନିବାର ଦିନ ଆପଣ ସୋରିଷ ତେଲର ଛଅମୁଖୀ ଦୀପ ଅଶ୍ୱତ ବୃକ୍ଷ ମୂଳରେ ଜାଳି ଦିଅନ୍ତୁ ଆଉ ସେ ଦୀପରେ ବହୁତ ଉର୍ଜା ମିଳିବ ତା ସହିତ ଅସ୍ୱସ୍ଥ ବୃକ୍ଷ ମୂଳର ପରିକ୍ରମା କରିବା ଦ୍ୱାରା ଏବଂ ଅସ୍ୱସ୍ଥ ବୃକ୍ଷ ମୂଳକୁ ଶୁକ୍ରବାର ଓ ଶନିବାରରେ ଆପଣ ଜଳ ଦିଅନ୍ତୁ ଆଉ ସ୍ପର୍ଶ ଗଛକୁ କରନ୍ତୁ ବ୍ରହ୍ମପୁରଣାରେ ଏହା ଲେଖାଯାଇଛି କି ଶନିବାର ଦିନ ଅସ୍ୱସ୍ଥ ବୃକ୍ଷ ମୂଳକୁ ଯିଏ ବି ଛୁଇଁଥାଏ ତାର ସବୁ ପାପର କ୍ଷୟ ହୋଇଥାଏ ଆଉ ସେ ଭାଗ୍ୟଶାଳୀ ମଧ୍ୟ ହୋଇଥାଏ ଏମିତିରେ ଉପାୟ ଆପଣ ନିହାତି କରନ୍ତୁ ଦ୍ୱିତୀୟରେ ଶନିବାର ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଆଉ ହନୁମାନ ଭଗବାନଙ୍କୁ ଗୁଡ଼ ଆଉ ଚଣାର ଭୋଗ ମଧ୍ୟ ଲଗାନ୍ତୁ ଏ ଭୋଗ ବହୁତ ହି ଖାସ୍ ହୋଇଥାଏ ଆଉ ଏ ଭୋଗର ତୁଳନା ଆପଣ ବହୁତ ବଡ଼ ବଡ଼ ଭୋଗ ସହ ମଧ୍ୟ କରିପାରିବେ ନାହିଁ ଏହା ଚଢ଼େଇବା ଦ୍ୱାରା ଆପଣଙ୍କୁ ବହୁତ ଭଲ ପରିଣାମ ମିଳିବ ତା ସହିତ ଲୁହାର ଦାନ ମଧ୍ୟ କରନ୍ତୁ କଳା ତିଳର ଦାନ କରନ୍ତୁ ଆଗକୁ ଆସୁଥିବା ସାତ ଦିନରେ ଭଗବାନ ଆପଣଙ୍କର କେତେ କେତେ ପରୀକ୍ଷା ମଧ୍ୟ ନେଇପାରନ୍ତି ଜୀବନରେ ତ କେତେ ସମୟରେ କଠିନତା ଆସିଥାଏ କିନ୍ତୁ ମଣିଷ ଥକି ଯାଇ ହାରି ମଧ୍ୟ ଯାଇଥାଏ କିନ୍ତୁ ତାକୁ ସବୁ ପ୍ରକାରରେ ଏହା ଭାବିବା ଦରକାର କି ଯେଉଁ ପ୍ରକାରର ଘୋଡ଼ା ରେସ୍ରେ ତା'ର ମାଲିକ ଘୋଡ଼ା ଉପରେ ନିୟନ୍ତ୍ରଣ ରଖିଥାଏ ଏହାର ଅର୍ଥ ସେ ଏହା ନୁହେଁ କି ସେ ଘୋଡ଼ାକୁ ମାରିବାକୁ ଚାହୁଁଥାଏ ଏହାର ଅର୍ଥ ସେ ଘୋଡ଼ାକୁ ଜିତେଇବାକୁ ହିଁ ଚାହୁଁଥାଏ ଠିକ୍ ସେହିପରି ଆପଣଙ୍କର ମାଲିକ ମଧ୍ୟ ଆପଣଙ୍କୁ ଟିକିଏ କିଛି ଦାୟିତ୍ୱ ଦେଉଛି ବା କିଛି କରିବା ପାଇଁ ଆଗକୁ ପ୍ରେରଣା ଦେଉଛି ତେଣୁ ଆପଣ ଆଦୌ ବି ଡରନ୍ତୁ ନାହିଁ ଏହା ଭାବନ୍ତୁ ନାହିଁ କି ସ୍ଵୟଂ ଭଗବାନ ଆପଣଙ୍କୁ ଜିତେଇବାକୁ ଚାହୁଁଛନ୍ତି ଯେବେ ଆପଣ ଜିତିଯିବେ ତ ପରୀକ୍ଷାରେ ପାସ୍ ହୋଇଯିବେ ତ ସେସବୁ କିଛି ଆପଣଙ୍କୁ ମିଳିବ ଯାହା ଆପଣ ପାଇବାକୁ ଚାହୁଁଥିଲେ ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ତଳେ କମେଣ୍ଟ ବକ୍ସରେ ଓମ୍ ନମ ଶିବ ବୋଲି ଅବଶ୍ୟ ଲେଖି ଦିଅନ୍ତୁ ଧନ୍ୟବାଦ